ଯଦି ପଠାରେ ପର୍ଯ୍ୟାବରଣ ଆଇନକୁ ଉଲ୍ଲଂଘନ କରି ପଞ୍ଚମୁଖୀ ହନୁମାନ ମନ୍ଦିର ନିର୍ମାଣ ବିରୋଧରେ ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକ୍ରମେ କଟକ ଜିଲ୍ଲା କିଶନନଗର ରଟିଲୋଠାରେ ଥିବା ମହାନଦୀ ପଠାର ବିବାଦୀୟ ସ୍ଥାନର ତଦନ୍ତ ହୋଇଛି। ଏଥିରେ ଜାତୀୟ ପର୍ଯ୍ୟାବରଣ ଅଧିକାରୀଙ୍କ ସହ ରାଜ୍ୟ ପରିବେଶ ବିଭାଗ ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କ ସହ କଟକ ଜିଲ୍ଲା ଉପଜିଲ୍ଲାପାଳ କିଶନନଗର ତହସିଲଦାର ଓ ସାଲେପୁର ବ୍ଲକର ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ସରଜମିନ ତଦନ୍ତ ସହ ଜମି ମାପିବା ପରେ ବିଭାଗୀୟ ଅଧିକାରୀ ଯଦିଓ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି, ତଥାପି ତଦନ୍ତ ପରେ ବିବାଦୀୟ ମନ୍ଦିର ପ୍ରତି ବିପଦ ଆସିବନି ବୋଲି ସ୍ଥାନୀୟ ସରପଞ୍ଚ ଆଶା ରଖିଥିବା କହିଛନ୍ତି। ମନ୍ଦିର ଉପରେ କୌଣସି କ୍ଷତି ହେବନି, ବିଶ୍ୱାସ ଅଛି। ସେ ଯାହା କହିବି ଏନକ୍ୱାରି କରିକି ଗଲେ, ନଦୀ ପଠା ବୋଲି ଅଭିଯୋଗ କରିଥିଲେ, କିନ୍ତୁ ସେମାନେ ମାଟିକି ଯଦି ନେଇକି ଗଲେ ଆମେ ସନ୍ତୁଷ୍ଟ ଅଛୁ ଯେ ଆମ ବିଶ୍ୱାସ ଅଛି ମନ୍ଦିର ଏଠି ହେବ ବୋଲି ଆଶା କରୁଛୁ। ନିଶ୍ଚିତ ସେମାନେ ଆମେ ପଜିଟିଭ୍ ରହିବୁ ନିଶ୍ଚିତ। ବହୁତ ଲୋକଙ୍କର ବିଶ୍ୱାସ ଅଛି ମନ୍ଦିର ଉପରେ, ମନ୍ଦିର ବହୁତ ଲୋକଙ୍କର ଆଶା ଯେତେ ବି ଅଛି। ସାଲେପୁର ତାପସ ଦାସଙ୍କ ରିପୋର୍ଟ, କାମିଆବ ଟିଭି।